ସୁପ୍ରଭାତ ଶ୍ରଦ୍ଧେୟ ଶିଶୁଗଣ। ନୂଆପଡ଼ା ଜିଲ୍ଲା ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ପିଲାମାନେ, ପାଠ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କିଛି ପ୍ରାରମ୍ଭିକ ପ୍ରଶ୍ନ। ଏହା କାହାର ଚିତ୍ର ଦେଖୁଛ? ନିଶ୍ଚିତ ରୂପରେ ତୁମେ ସମସ୍ତେ ଦେଖିଛ ପିମ୍ପୁଡ଼ି। ଏହାଠାରୁ ଆମେ କ'ଣ ଶିଖିବା? ଏହାଠାରୁ ଆମେ ନିରଳସ ପରିଶ୍ରମ କରିବାର ଗୁଣଟି ଶିଖିବା। ଏଇଟା କାହାର ଫଟୋ? ଆମେ ଏହା ପାଖରୁ କ'ଣ ଶିଖିବା? ଏହା ବଗ। ଏହାଠାରୁ ଆମେ ଏକାଗ୍ରତା, ମୌନବ୍ରତ ଧାରଣ କରି ଶିଖିବା। ଏହା କାହାର ଫଟୋ? ଏହା ନିଶ୍ଚିତ ରୂପରେ କୁକୁର ବା ଶ୍ୱାନର ଫଟୋ। ଏହା ପାଖରୁ ଆମେ ଅଳ୍ପ ନିଦ୍ରା, ଯାହାକୁ ଶ୍ୱାନ ନିଦ୍ରା କହନ୍ତି, ଏବଂ ପ୍ରଭୁ ଭକ୍ତି, ନିଜର ମାଲିକ ପ୍ରତି ବିଶ୍ୱସ୍ତ ହେବା ଗୁଣଟି ଶିଖିବା। ହଁ ପିଲାମାନେ, ଏଇଟା କାଉ। କାଉ ପାଖରୁ ଆମେ କ'ଣ ଗୁଣ ଶିଖିବା କହିଲ? କାଉ ପାଖରୁ କାକସ୍ନାନମ କୁହାଯାଏ, ଶୀଘ୍ର ସବୁ କାମକୁ କରିବାର ଏହି ଗୁଣଟି ଶିଖିବା। ପିଲାମାନେ, ଏହିପରି ଭାବରେ ଆମେ ଅନେକ ସ୍ଥାନରେ ଅନେକ ବିଷୟରେ ବହୁତ ଭଲ ଭଲ କଥା ଶିଖିପାରିବା। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କ'ଣ ଶିଖିବା ପାଠଟିକୁ ପଢ଼ିବା। ଏ ଆଲୋଚ୍ୟ କ'ଣ ଶିଖିବା ପାଠର ଲେଖକ ହେଉଛନ୍ତି ଅଧ୍ୟାପକ ଗୋଲକ ବିହାରୀ ଧଳ। ଲେଖକ ଅଧ୍ୟାପକ ଗୋଲକ ବିହାରୀ ଧଳ ଢେଙ୍କାନାଳର ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍ ଓ ଭ୍ରମଣ କାହାଣୀ ଲେଖକ ଭାବରେ ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଜଣାଶୁଣା। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଆ କେବେ, ପେଟର ପବନ ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନ ଗ୍ରନ୍ଥ ଯାହା ହିନ୍ଦୀ ଭାଷାରେ ଲେଖା ହେଇଛି, ଇଂରାଜୀ ଓ ହିନ୍ଦୀ ଭାଷାରେ ଲିଖିତ ଅନେକ ବହିର ସେ ଓଡ଼ିଆ ଅନୁବାଦ କରିଛନ୍ତି। ଲେଖକ ଉଚ୍ଚଶିକ୍ଷା ନିମନ୍ତେ ଆମେରିକାରେ କିଛି ଦିନ ରହିଥିଲେ। ସେହି ସମୟରେ ଲାଭ କରିଥିବା ତାଙ୍କର ଅନୁଭୂତିକୁ ସେ ଆମେରିକା ଅନୁଭୂତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏହି ପାଠ୍ୟାଂଶଟି ଲେଖକଙ୍କ ଆମେରିକା ଅନୁଭୂତି ପୁସ୍ତକରୁ ନିଆଯାଇଛି। ପିଲାମାନେ, ଏଇଟା ହେଉଛି ସେଇ ଆମେରିକା ଅନୁଭୂତି ପୁସ୍ତକ। ଲେଖକଙ୍କ ବିଷୟରେ ତ ଜାଣିଲ, ଏବେ ଆମେ ଆଜିର ପାଠ୍ୟାଂଶକୁ ପଢ଼ିବା। ଶୀର୍ଷକ ହେଉଛି କ'ଣ ଶିଖିବା। ମୁଁ ପାଠଟିକୁ ପଢ଼ୁଛି, ତୁମେମାନେ ସମସ୍ତେ ଧ୍ୟାନ ଦେଇ ଶୁଣ ଓ ତୁମର ବହିକୁ ମଧ୍ୟ ଦେଖ। ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଖବରକାଗଜ ବାଲା ପଚାରନ୍ତି, ଆଜ୍ଞା, ଆମେରିକାରେ ସବୁଠୁ ଭଲ କ'ଣ? ମୁଁ ବରାବର ଉତ୍ତର ଦିଏ, ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ ପୋଲ, ସବୁଠୁ ବଡ଼ ଶାରୀରିକ ପରିଶ୍ରମର ମୂଲ୍ୟ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। କାମ କରିବାକୁ କେହି ଲଜ୍ଜିତ ହୁଏନି। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର କେତେଜଣ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ସେ ବନ୍ଧୁ ଜଣକ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରେଜୀ ପ୍ରଫେସର। ଗୋଟିଏ ଅଧା ତିଆରି ଘର ପାଖରେ ମୋଟର ଗାଡ଼ି ଛିଡ଼ା ହେଲା। ଓହ୍ଲାଇ କରି ଦେଖିଲି, କେତେଜଣ ଲୋକ ରବର ବୁଟ୍ ପିନ୍ଧି ଛିଣ୍ଡା କୋତରା କାମିଜ ଲଗାଇ ମାଟି ଚକଟୁଛନ୍ତି। ସେଇ ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଅର୍ଥାତ୍ ତୁମେ କିଭଳି ଅଛ? ପିଲାମାନେ, ପାଠଟିକୁ ତ ଶୁଣିଲ, ଏବେ କିଛି ବିଷୟକୁ ଦେଖିକରି ବୁଝିବା। ଏଇଟା ହେଉଛି ଆମେରିକାର ଷ୍ଟେଟ୍ ଏମ୍ପାୟାର କୋଠା, ସବୁଠାରୁ ବଡ଼ ଏବଂ ପ୍ରସିଦ୍ଧ କୋଠା ଆମେରିକାର। ଏଥିପାଇଁ ଆମେରିକା ଖୁବ୍ ଗର୍ବ କରେ। ଏଇଟା ହେଉଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ନାମରେ ନାମିତ ହୋଇଥିବା ଏକ ସୁନ୍ଦର ପୋଲ, ଯାହାକୁ ନେଇକରି ଆମେରିକାବାସୀ ଗର୍ବ ଅନୁଭବ କରନ୍ତି ଏବଂ ବିଶ୍ୱରେ ତାଙ୍କର ପ୍ରତିଷ୍ଠାକୁ ପ୍ରଦର୍ଶନ କରନ୍ତି। ଆମେରିକାବାସୀ ଶାରୀରିକ ପରିଶ୍ରମକୁ ଖୁବ୍ ସମ୍ମାନ ଦିଅନ୍ତି। ଏଭଳି ଭାବରେ ସେମାନେ ଶାରୀରିକ ପରିଶ୍ରମ କରନ୍ତି। ଏଇଟା ହେଉଛି ରବର ବୁଟ୍। କାଦୁଅ ଇତ୍ୟାଦି ମାଡ଼ିବା ସମୟରେ ଏହାକୁ ପିନ୍ଧିକି କଲେ କିଛି କ୍ଷତି ହେବ ନାହିଁ ଶରୀରର। ସେଇଥିପାଇଁ ସେମାନେ ଏହାକୁ ପରିଧାନ କରନ୍ତି, ପିନ୍ଧନ୍ତି। ଅଧା ତିଆରି ଘର, ଏଟାକୁ ଆମେ ସମସ୍ତେ ଦେଖିଥିବା, ଜାଣୁଥିବା। ଏଇଟା ହେଉଛି ଆମେରିକାର ପ୍ରସିଦ୍ଧ କଲଗେଟ୍ ବିଶ୍ୱବିଦ୍ୟାଳୟ। ପୃଥିବୀର ଅନେକ ନାଁ କରା ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରୁ ଏଇଟା ଅନ୍ୟତମ। ଏଇଥିପାଇଁ ଆମେରିକା ପୃଥିବୀରେ ଗର୍ବ ଓ ଗୌରବ ଅନୁଭବ କରେ। ଆମେରିକୀୟମାନେ କର୍ମ ସଂସ୍କୃତିରେ ବିଶ୍ୱାସ କରନ୍ତି। କାମକୁ ସେମାନେ ସର୍ବାଗ୍ରେ ଶ୍ରଦ୍ଧା ଓ ସମ୍ମାନ ଦିଅନ୍ତି। ଶାରୀରିକ ଶ୍ରମ ପ୍ରତି ତାଙ୍କର ଶ୍ରଦ୍ଧା ଓ ନିଷ୍ଠା ଖୁବ୍ ଗଭୀର ଭାବରେ ଅଛି। ବୋଧହୁଏ ଏଇଥିପାଇଁ ଆମେରିକୀୟମାନେ ଆଜି ବିଶ୍ୱରେ ଅଗ୍ରଣୀ ଓ ଶ୍ରେଷ୍ଠ ବିବେଚିତ ହେଉଛନ୍ତି। ଏବେ ଆସ, ତୁମ ପାଇଁ କିଛି ପ୍ରଶ୍ନ ଅଛି। ପ୍ରଶ୍ନ ଗୁଡ଼ିକ କରିବ ଆଉ ତୁମ ଦଳରେ ପୋଷ୍ଟ କରିବ। ପ୍ରଶ୍ନ 1, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏ, କ'ଣ ଶିଖିବା ପାଠର ଲେଖକ କିଏ? ବି, ଏହି ପାଠଟି ତାଙ୍କର କେଉଁ ପୁସ୍ତକରୁ ଆସିଛି? ସି, ମଣିଷର ଦୋଷ ଗୁଣ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଡି, ଆମେରିକାର କେଉଁ ଦୁଇଟି ବଡ଼ ନିର୍ମାଣର କଥାକୁ ଲେଖକ ଉଲ୍ଲେଖ କରିଛନ୍ତି? ଇ, ଲେଖକଙ୍କ ମତରେ ଆମେରିକାର ସବୁଠାରୁ ଭଲ କଥାଟି କ'ଣ? ପ୍ରଶ୍ନ 2, ଛିଣ୍ଡା କତୁରା ପରି ଆଉ ତିନୋଟି ଯୁଗ୍ମ ଶବ୍ଦ ଲେଖ। ଧନ୍ୟବାଦ ପିଲାମାନେ, ଭିଡ଼ିଓଟିକୁ ଦେଖିଥିବାରୁ। ଆମେ ସମସ୍ତେ ଘରେ ରହିବା, ସୁସ୍ଥ ରହିବା, କରୋନାକୁ ଏହି ମାଟିରୁ ହରାଇ ଦେବା।